व्यवस्थापक विश्वचिंतन विश्वपिता ठाकुर श्रीमणि सत्यनारायण पिचर थे माँ शारदा पिचर थे बोला आनंदे गवार हरि हरि बोला कर्मकर्ता आउ मोर पिता बंधु आउ समास्थित मानकर मन हितपूर्ण हो बोला आनंदे गवार हरि हरि बोला सर्वांगीरे समस्त सुख प्रदान करूँ बोल आनंद हरि हरि बोल सत्यनारायण देव प्रभु आत्मारे दीन भक्ति करे दया देवाय ब्रह्महिताय जगद्धिताय कृष्णाय गोविंदाय नमो नमः प्रणाम ये तो कुछ करो प्रार्थना करने पाला अनुष्ठान बंधु मानू महाप्रभु अच्छा चिरंजीवी रखी था तत्संगे संगे आमर यही श्रोता बंधु मानक आशीर्वाद करूँ एक वर्णम समाख्याता गोटे वर्ण आगे ठाकुर ठाकुर होती किए नंद नंदन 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 गोपीनाथ मिस्टरी जीवन आमर अनुष्ठान कर्मकर्ता श्रोता बंधु मानकर अनुष्ठान चिरंजीवी करूँ आउ मोर भारतवासी मानक आशीर्वाद करूँ गायक गायक बंधु मानक आशीर्वाद करूँ बोल आनंद गोटे पद कह गोटे पद कह आम भाई हो विद्यानंद बाबू इंदुमती काव्य आरंभ कले कौठू आरंभ कले केमी आरंभ कले कहीं तार मूल कहीं तार डाल कहीं तार मध्यम किसी जना पड़ा नहीं मु भाव लेकिन जीवी चिंतार पड़ी से बाबूर अधार मु गाँव कौठू गाइली इंदुमती आज्ञा पढ़ी सुधन डाकुची सप्रोधे कुमार
ଶ୍ରୀମନ୍ତ ମଣ୍ଡଳୀ ଆଉ ମୋର ଅନୁଷ୍ଠାନର କର୍ମକର୍ତ୍ତାଗଣ ଲକ୍ଷ୍ୟ କରିବେ କାଳକେତୁ ଆସିଲା ଶିବ ମନ୍ଦିରର ଦର୍ଶନ ନାହିଁ କେଦାରେଶ୍ୱରଙ୍କର ଦର୍ଶନ ନାହିଁ ରାତ୍ରି ଯାପନ କରିନାହାନ୍ତି ଯାଇକି ଭଦ୍ରବତୀ ସାମ୍ନାରେ ରହିଲେ ରାଜବାଟୀ ବଗିଚା ଇଏ କଣ ଇଏ ଠିକ ଅଛି ଯାଉ ସତ ପିଠା ହିଦେଲା କାଳକେତୁ ଶୁଣିବେ ଭବନ୍ଦ ବାଣୀ ରୁଦ୍ର ପ୍ରତାପ ଯୁବା ରୂପ ଦେଖି ଶିଥିଳ ହେଲା ତା ପ୍ରାଣୀ ତମ ପାଇଁ ସମୟ ଆସିବ କି ଚୁପ୍ ଆଜ୍ଞା ହଠାତ୍ ଚାହିଁଦେଲା ସୁନ୍ଦରୀର ଆକର୍ଷଣ କରିଥିବା ଅବସ୍ଥା ଇନ୍ଦୁମତୀକି ଆକର୍ଷଣ କରିଥିବା ସମୟରେ ରକ୍ତ ପଡ଼ିଗଲା ଏତେ ବଡ଼ ନାକ କାହାର ସୁବିଧା ଚାହିଁଦେଲା ବେଳକୁ ଆଜ୍ଞା ଯୁବରାଜ ଠିଆ ହେଇଛନ୍ତି ଧରି ଏ ରୂପକୁ ଦେଖି ଆଜ୍ଞା ଶିଥିଳ ହେଲା ତା ପାଣି କାହାର ନା କାଳକେତୁ ଭାଇ ଏଗୁଡ଼ିକ ଛାଡ଼ିଗଲୁ ତେଣୁ ମୁଁ ଆଉ କୌଣସି ବାଟ ପାଇପାରୁନି ଛାଡ଼ିଯିବା କଥା ତାକୁ ଆଜି ମୁଁ ଶେଷ ପୂର୍ଣ୍ଣାଙ୍ଗ କରିବି କ୍ଷମା କରିବି ଆଜ୍ଞା ଏଇଗୁଡ଼ିକ ଖଣ୍ଡକାବ୍ୟ ହବ ନାହିଁ ତେଣୁ ଯେତେବେଳେ କାଳକେତୁ ଚାହିଁଦେଲା ରୁଦ୍ର ପ୍ରତାପ ରୂପକୁ ଦେଖି ସାଙ୍ଗେ ସାଙ୍ଗେ ଆଜ୍ଞା ସେ କ୍ଷମା ମାଗିଲା ଏ କ୍ଷମା ସାଗର ଆପଣଙ୍କର ବିପ୍ରବସ୍ଥ ଆପଣଙ୍କ ବଂଶଧର ବିପ୍ରବସ୍ଥ ରାଜା ବିପ୍ରବସ୍ଥ ଆପଣ ବିପ୍ରବସ୍ଥ ତେଣୁ ମୁଁ ଆପଣଙ୍କର ଶରଣ ପଶିଲି ଆପଣ ମତେ ରକ୍ଷା କର ସୁଧର୍ମ ଡାକିଦେଲା କାଳକେତୁ ଛାଡ଼ିଦେଲି ଆଉ ଯଦି ଥରେ ଅଛି ନା କ୍ଷମା ଦେଲି ଆଉ ଦିନ ଖବରଦାର ଏଭଳି ଭାବ କରିବୁ ନାହିଁ ଏଭଳି ଭାବରେ ଆସି ଠିଆ ହବୁ ନାହିଁ ନିଜ ଖବରଦାର ସତର୍କ କରିବୁ ମୁଁ କେଉଁଝରିଆ ହେଇପାରେ କିନ୍ତୁ ମୋ ଆଉ ବିଶେଷ କରିବିନି ଭାଇ କଥା ହଉଛି କାଳକେତୁ ଯେତେବେଳେ ଛାଡ଼ି ଦେଇଛି କାଳକେତୁ ପ୍ରାଣ ବିକଳରେ ପଳେଇଗଲା ଧରତୀ ମଣ୍ଡନ ଧରାରେ ପଡ଼ିଛି ଧରା ତମ୍ବା ଧରା ପଡ଼ି ଆଜ୍ଞା ଧରାରେ ପଡ଼ିଛି ଧରା ତମ୍ବା ଧରା ଅପର୍ଣ୍ଣା ଦେବୀ କହୁଛନ୍ତି ଧରା ତମ୍ବା ଧରା ପଡ଼ିଯାଇଛି ହସି ପଡ଼ିଛି କି ଅପର୍ଣ୍ଣା ଦେବୀ କହୁଛନ୍ତି କେମିତି ପଡ଼ିଛି ନା ଖସି ପଡ଼ିଛି କି ଆକାଶରୁ ଗୋଟିଏ ତାରକା ବଳି ଖସୁଛି ତାରକା ବଳି ଅଧର ଟୁଙ୍ଗିଲା ନୟନ ଆଜ୍ଞା ମୁଖ ଅଛି ନାସା ଅଛି ଚକ୍ଷୁ ଅଛି ଇଏ ସମସ୍ତ ଅଛି ଆଗେ ଯାଏ କିଏ କୁହ आगे जाए चक्षु चक्षु आगे जाए तेलुगु व्यासदेव लिखे चक्षुरमणितम जैनम तस्मै श्री गुरवे नमः आज्ञा लक्ष्य करूँ चक्षु को चक्षु पड़गला चक्षुर पलक प्रभु आसगले कम छीगला गुरु दर्शन हो गले चक्षु हूँ असल तेणु चक्षु जाकि पहुँचीगला जो ये पहुँची जाए कोई सुंदर चिन्ह पारुन अंगराजस भावना गायी अंगराजस हो द्वारा बचे मुहि नाम मोर इंदु केदारेश्वर
ଠାକୁରଙ୍କ ଦର୍ଶନ ସେ ଆସିଛି ଏଠି ବାବୁ କଲା ପରିଶ୍ରମ ଶେଷେ ତବ ଅନୁଗ୍ରହ କାଶୁ ରହିଲ ଗିରି ହବାର ଅବୋଧ ପରାଣ ଦେହ ଆଜ୍ଞା ସଜାଡୁ ସଜାଡୁ ଅବଶ୍ୟ ସମୟ ହବ ସେମାନେ କ୍ଷମା କରିବେ ଉପାୟ କିଛି ନାହିଁ କୌଣସି ଗୋଟେ ଧାରାବାହିକ ଧୈର୍ଯ୍ୟ ବାଟକୁ ଯିବି ଏହି ସମୟରେ ବିନ୍ଦୁମତୀକୁ ଯଦି ଆଶାସନ କରିବାକୁ ଯାଇଛନ୍ତି ତାହେଲେ ହେଇଯିବ ଆଶେଖ ମୁଁ ହଉଛି ଜଗଜ ଶଙ୍କର କନ୍ୟା ଦୁର୍ଯ୍ୟୋଧନର ଭାଣିଜୀ ତେଣୁ ମୁଁ ହଉଛି କ୍ଷତ୍ରିୟର ଅସୁତା ଆପଣ ମୋ ଜୀବନ ଯୌବନ ସମସ୍ତ ପ୍ରାଣକୁ ରକ୍ଷା କଲେ ତେଣୁ ମୁଁ ଭାବିଛି ଆପଣଙ୍କୁ କିଛି ଉପହାର କାହିଁକି ମୋର ଏକୁ ରକ୍ଷା କରିଛନ୍ତି ସୁଧନା କଲା ତା ପୂର୍ବରୁ ମୋ ଠାରୁ ଶୁଣିବ ମୁଁ ହଉଛି କ୍ଷତ୍ରିୟର ସନ୍ତାନ ମୁଁ କଣ କରିଛି ମୁଁ ଯାହାକୁ ରକ୍ଷା କରେ କି ମୁଁ ଯାହାକୁ ଶରଣ ଦିଏ ତାଠାରୁ କୌଣସି ଉପହାର ନିଏ ନାହିଁ ରାଜା ନିଜର କଥା ତୁଟିଗଲା କିଏ କହୁଛି ମୁଁ ଦେବି କିଏ କହୁଛି ମୁଁ ନେବି ନାହିଁ ଏଇ ଅବସ୍ଥାରେ ଆଜ୍ଞା ଘଟଣାଟି ହେଇଛି କଣ ସୀମାନ୍ତକୁ ସୂର୍ଯ୍ୟ ଚାଲିଯାଉଛି ହସ୍ତଗାମୀ ରବି ବିବାହ ଘଟ କେଲା ବଡ ଦେଉଳ ଖଣ୍ଡଗିରି ଠାରୁ ହଂସରାଳି ଉଠି ଗଲେ ଖଣ୍ଡଗିରି ତୁଳେ ସନ୍ଧ୍ୟା ଆଗତ ହେଲା ଗୋଟିଏ ପଦ ମୁଁ କହିବି ଗୋବିନ୍ଦ ଚନ୍ଦ୍ର ଲକ୍ଷ୍ୟ କର ପୁଷ୍ପେଷୁ ଚମ୍ପା ନଗରେଷୁ ଲଙ୍କା ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ନଦୀଷୁ ଗଙ୍ଗା ନୃପତି ଶ୍ରୀରାମ କାବ୍ୟେଷୁ ମାଘେ କବିତା ଗୋବିନ୍ଦ ମାଘ କାବ୍ୟରେ ସନ୍ଧ୍ୟା ବର୍ଣ୍ଣନାଟି ହଉ କାଳିଦାସଙ୍କ ବର୍ଣ୍ଣନାଟି ହଉ ଅରୁଣ ଦଳ ଯେ ମୁଗ୍ଧ ହସ୍ତାଗ୍ର ମଧୁବମାଳା କଜୁଅଞ୍ଜୀବରାକ୍ଷୀ ପଚେରାଙ୍ଗି ହରନ୍ତି ତା ପୂର୍ବ ସନ୍ଧ୍ୟା ସୁଦେବ ମୋର ଭାଗ ରଖିବି ପ୍ରଶ୍ନ ପରିପତାରି ନେଇଯାଇଛି ଗଙ୍ଗା ନଦୀ କୋଉଠୁ ବାହାରେ ଗୋବିନ୍ଦ ଚନ୍ଦ୍ର ତୁମର ସଙ୍ଗୀତ ମୁଁ ତଥାକୁ ନିର୍ଦ୍ଦେଶ ଦିଅନ୍ତି କିନ୍ତୁ ନା ଯାହାକୁ କହିଛନ୍ତି ତାଙ୍କ କଥା ଆମେ କରିବା ଯାହା ହଉ ତେଣେ ସନ୍ଧ୍ୟା ଆସିକି ପହଞ୍ଚିଲା ଆଉ ଭାଇ ମୋର ଗୋଟେ କଳି ରହିଲା ଏଇଠି ମୋର ଗୋଟେ ଦାବି ରହିଲା ମୁଁ ଏଇ ମାଘ କାବ୍ୟରୁ ପ୍ରଭାତ ସନ୍ଧ୍ୟା ବର୍ଣ୍ଣନାଟି କହିଲି ତୁ ସେଇ ମାଘ କାବ୍ୟରୁ କହିଲା ସେ ମାଘ କାବ୍ୟରୁ ପୂର୍ବ ସନ୍ଧ୍ୟା ସୁତେବ ମୋ ଶ୍ଲୋକ କହିଲା ପୂର୍ବ ସନ୍ଧ୍ୟା ସୁତେବ ଆପଣଙ୍କର ଶ୍ଲୋକ କହିବ ପ୍ରଭାତ এইটা রহিলা মোর দাবি କହିଛନ୍ତି ଗଙ୍ଗା କୋଉଠୁ ବାହାରିଲା ଗଙ୍ଗା କୋଉଠୁ ବାହାରିଛି ଗଙ୍ଗା ବିଷ୍ଣୁଙ୍କ କୋଳରେ ଥିଲା ବ୍ରହ୍ମଣାବତାରରେ ଆଉ ସେଟା ତ ପ୍ରଶ୍ନର ଉତ୍ତର ଭାଇନା ଏଣେ ହେଇଛି କଣ ଲକ୍ଷ୍ୟ କର ସନ୍ଧ୍ୟା ହେଇଆସିଛି ଆଉ ଗୋଟିଏ ପଦ ଏଠୁ ଅନ୍ତେ ସୁର
ଉପେନ୍ଦ୍ର ଭଞ୍ଜ ସନ୍ଧ୍ୟା ଆସିଲା 8 ଘଣ୍ଟା ଆଜ୍ଞା ମନ୍ଦିରରୁ ଆସିଥିଲା ସେ ସର୍ବସଖୀ ମାନଙ୍କୁ ଧରି ଯେ ସୁଧର୍ମା ଇନ୍ଦୁମତୀ ସହ ମନ୍ଦିରରେ ପହଞ୍ଚିଲେ କୋଉ ମନ୍ଦିର ନା କେଦାରନାଥଙ୍କ ମନ୍ଦିରରେ କେଦାରେଶ୍ୱରଙ୍କ ତ ହେଇଛି କଣ ନା ଆରତି ବନ୍ଦାପନା ହଉଛି ଆରତି ବନ୍ଦାପନା ଠାକୁରଙ୍କର ହଉଛି ଏଇ ସମୟରେ ମନ୍ଦିରସ୍ଥର ପହଞ୍ଚିଲେ ତେଣୁ ପ୍ରାର୍ଥନା କଲେ ନାଗେନ୍ଦ୍ର ହାରାୟ राज परिवार हूँ इंदुमती सुधर्मा पहुंची गले ठाकुर को प्रणाम जनइले सुधर्मा कहे इंदु काली आसी पहुंची रात्रि भोजन मुझे सब व्यवस्था करी कौन भावार ना मुझे आसिक काली प्रभात आसिक दर्शन देवी या कही आज्ञा से सुधर्मा निज राज्य को पड़ेगा सैन्य सामंत द्वारा तार रात्रि भोजन व्यवस्था कर दिगला किंतु इंदुमती आना आज्ञा सखी मान मध्य आम 5टी संगीत आसीचु 5टी भितर मो भाईना आदि जदि कहीं जन रखाए मनोनिष्ठ दुख तेणु ये राजोजना हवा मेन से जो रखाऊँगी तेणु ये समस्ते उपवास कथा समस्ते समस्त निर्दिष्ट हो गले आज इंदुमती की आज्ञा निर्दोष इंदुमती सदाबल भावुची मुझे मन में सिद्धांत रखी मत किए रक्षा कर बरण कली मो मन कथा कहली से ग्रहण कले ना मत ग्रहण कले ये पड़ा जीवन को आप रखे कहीं ठाकुर सिद्धांत कर जहाँ हो सखी मान निजे पड़गले एका रही इंदुमती से भावुची मुखा रही लाभ कौन मुझे जहाँ देवी ग्रहण करने लगे कौली से तो ग्रहण कले नहीं तो अलगड़ा फूल हो रही बचिक लाभ कौन ये जीवन को मुझे विसर्जन निद्रिता सखी उद्घाटन कर सिद्धांत कला जे मो उपहार को जी ग्रहण न कर जीवन को विसर्जन कौटी आज्ञा बुली बुली बुलूची राजशाला बुलूची पहुंची गला गंगानदी कूल डाकिला माँ गंगा गंगा नदी कौटू बाहरी भाईना मोर पचार कहले ये तू माँ मो जीवन को ग्रहण कर रही पारि ना ये फूल टी पूजा फूल बोली मन करी जो देवता कत्र लगेगा कथा से देवता कत्र देली देवता ग्रहण कले ना जदि देवता ग्रहण न कले मुआ बोलती लाभ कौन
প্রাণকে ধিকার করি ডাকিলা মা ঈশ্বরেশ্বরী ভগবতী গঙ্গে বিষ্ণুরে কেমন ধরিয়া মানকু স্মরণ করি ঊর্ধ্বের করো তুই মা মুয়ে জীবনে রক্ষিবে নাই যা করি সে ঊর্ধ্বকু হাতে থেকে যাওয়া বলে শতচন্দ্র প্রভা কথা থেকে ধন্যকে রাখি দেওয়া হিন্দু কল করিও করিও এটা কোন ହେଲା ଆଉ କି ଜୀବନ ହତ୍ୟା ଜୀବ ହତ୍ୟା ଦୋଷ ଲାଗିଲା ଏଣିକି ଶୁଣ ତୁଗୁନି କଦମ